Hi friends, welcome to Asmi's kitchen. ଆଜି ମୁଁ ବନେଇବି ମଦରଙ୍ଗା ଶାଗ, ନଡ଼ିଆ, ବଡ଼ି, ସୋରିଷ ଦିଆ ବେସର। ଏଠି ଫାଷ୍ଟ ମଦରଙ୍ଗା ଶାଗକୁ ମୁଁ ଧୋଇକି ନେଇଛି। ତାର ଯେଉଁ ମସଲାଟା ପ୍ରିପେୟାର ହେବ ସେଥିରେ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ଟିକେ ଲୁଣ ପକାଇ ତାର ମୁଁ ପେଷ୍ଟ କରିଦେଇଛି। ଏଠି ଯେଉଁ ମଦରଙ୍ଗା ଶାଗ ମୁଁ ଧୋଇକି ରଖିଥିଲି ତାକୁ କାଟିକି ନେଇଛି। ନଡ଼ିଆ ଫାଳେ କୋରେଇକି ନେଇଛି। ଗୋଟେ ଫାଳ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଫୁଟଣ, ଶୁଖିଲା ଲଙ୍କା, ବଡ଼ିକୁ ଭାଜିକି ନେଇଛି। ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇବା। ସେଥିରେ ରିଫାଇନ୍ ଅଏଲ୍ ଦେବା। ଏବେ ଆମର ତେଲ ଗରମ ହେଇଗଲା ବେଳେ ଆମେ ଶୁଖିଲା ଲଙ୍କା ପକାଇବା, ତାପରେ ଫୁଟଣ ପକାଇବା, ତାପରେ କାଟିଥିବା ପିଆଜକୁ ପକାଇବେ। ତାପରେ ଛୋଟ ଛୋଟ କାଟିଥିବା ଆଳୁକୁ ପକାଇକି ତା ଉପରେ କଟା ହେଇଥିବା ମଦରଙ୍ଗା ଶାଗକୁ ଦେଇକି କିଛି ଟାଇମ୍ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ 5ରୁ 10 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା। ଏଠି ମୁଁ 5ରୁ 10 ମିନିଟ୍ ହେଇଯାଇଛି। ଏବେ ମୁଁ ତାକୁ କାଢ଼ିକି ଦେଖିବି। ଏବେ ଆମେ ତାକୁ ଭଲସେ ପୁରା ମିକ୍ସ କରିଦେବା। ସେ ମଦରଙ୍ଗା ଶାଗ ଆଉ ଆଳୁକୁ ଆମେ ଭଲସେ ମିକ୍ସ କରିଦେବା। ଦେଖିବା ଆମ ଆଳୁଟା ସିଝି ଆସିଲାଣି କି ନାହିଁ। ଏବେ ଆମ ଆଳୁ ସିଝି ଆସିଛି। ଆମେ ସେଥିରେ ରଖିଥିବା ସୋରିଷ ପେଷ୍ଟକୁ ପକାଇବା। ତାପରେ କୋରା ହେଇଥିବା ନଡ଼ିଆ, ବଡ଼ି ତାକୁ ପକାଇକି ଆମେ ଭଲସେ ମିକ୍ସ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଅଳ୍ପ ଟିକେ ପାଣି ଦେଇ ମୁଁ ତାକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ତାକୁ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ମୁଁ ଘୋଡ଼େଇ ଦେବି। ଏବେ ମୁଁ କାଢ଼ି ଦେଇଛି। ଏବେ ହଳଦୀ ପକାଇ ତାକୁ ଭଲସେ ମିକ୍ସ କରିଦେବା। ଏବେ ଆମେ ତାକୁ ଆଉଥରେ ଘୋଡ଼େଇ ଦେଇଥିଲୁ। ଏବେ ଆମର ଶାଗଟା ପୁରା ଭାଜି ହେଇ ଆସିଲାଣି। ସେ ଯେଉଁ ସୋରିଷ ମସଲାଟା ଏବେ ଆମର ପୁରା ଭଲସେ ଶାଗରେ ମ୍ୟାରିନେଟ୍ ହେଇକି ଭାଜି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍ରେ କାଢ଼ି ସର୍ଭ କରିଦେଉଛୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, like, share and subscribe my channel.